Wait, wait, wait. ଥରେ ନିଜକୁ ଦେଖ। ଭଡ଼ା ଘରେ ରହୁଛ, ଗୋଟେ ଗଦି, ତା ଉପରେ ଗୋଟେ ଚିରା ବେଡ଼ସିଟ୍, ଡ୍ରେସ୍ ନାଁରେ ପାଞ୍ଚଟା ସାର୍ଟ, ବ୍ରେକଫାଷ୍ଟ ନାଁରେ ଚା ବିସ୍କୁଟ ଆଉ ଲଞ୍ଚରେ ଛତୁଆ, କାରଣ ବାପାଙ୍କୁ ପଇସା ମାଗିବା ପାଇଁ ଖରାପ ଲାଗୁଛି। ପାଖରେ 10 ଟଙ୍କା ବି ନାହିଁ, କିନ୍ତୁ ସାଙ୍ଗମାନଙ୍କ ସହ ବ୍ୟାଙ୍କକ୍ ଯିବାର ପ୍ଲାନିଂ ଚାଲିଛି। ଏଠି କିଏ ଡକ୍ଟର, କିଏ ଗଭର୍ଣ୍ଣମେଣ୍ଟ ଜବ୍, ଆର୍ମି ପାଇଁ ବର୍ଷ ବର୍ଷ ଧରି ପ୍ରିପେୟାର କରୁଛି। ହେଲେ ରେଜଲ୍ଟ କ'ଣ? Paper leak. କାହାକୁ କଣ୍ଟେଣ୍ଟ କ୍ରିଏଟର ହେବାର ଅଛି ତ କାହାକୁ ଷ୍ଟାଣ୍ଡଅପ୍ କମେଡ଼ିଆନ୍। ରିଲେଟିଭ୍ଙ୍କ ପୁଅ ବେଙ୍ଗଲୋରରେ 20 ଲକ୍ଷ ଟଙ୍କାରେ କାମ କରୁଛି, ଆଉ କିଏ ବିଜନେସ୍ ସମ୍ଭାଳିଲାଣି। ବେଳେବେଳେ ତମ ଧନୀ ସାଙ୍ଗକୁ ବି ଦେଖି ଲାଗୁଥିବ, ଖାସ୍ ତମ ବାପା ବି ସେମିତି ହୁଅନ୍ତେ, ପଇସା ଥାନ୍ତା ପାଖରେ, ତମକୁ ବି ଏତେ କଷ୍ଟ କରିବାକୁ ପଡ଼ନ୍ତାନି। ତଥାପି ତମେ ହାର ମାନି ନାହ। Why? କାହିଁକି ନା ତମ ପାଖରେ ସ୍ୱପ୍ନ ଅଛି, ଆଉ ଏଇ ସ୍ୱପ୍ନକୁ ପୂରଣ କରିବା ପାଇଁ ତମ ଭଙ୍ଗା ଜୀବନରେ ତେଲ ପକାଏ ସଂଘର୍ଷ। ଦେଖୁ ଦେଖୁ 20 ବର୍ଷ କଟିଯିବ, ଆଉ ଏ ସଂଘର୍ଷ ଦିନେ ସ୍ମୃତି ବନିଯିବ। ଏଇ ଛତୁଆ ଖିଆ ଦିନ ଗୁଡ଼ିକ ବହୁତ ମନେ ପଡ଼ିବ। କେବେ ପାଠ ତ କେବେ ଭିଡ଼ିଓ ଗେମ୍, କେବେ ଇମୋସନାଲ ତ କେବେ କଞ୍ଚା ହଳଦୀ, କେବେ ଫ୍ୟୁଚର କଥା ଭାବିକି ମନରେ ଦୁଃଖ ତ କେବେ ବୋଉ ସହ ଝଗଡ଼ା। ଏସବୁ ଭିତରେ ତମେ କୋଉଠି ନା କୋଉଠି ଖୁସି ଅଛ, କାରଣ ଦୁନିଆରେ ସ୍ୱପ୍ନ ପଛରେ ସଂଘର୍ଷ କରିବାର ମଜା ଆଉ କୋଉଠି ବି ନାହିଁ। ଏଇ ସଂଘର୍ଷର ପ୍ରତିଟି ମୁହୂର୍ତ୍ତ ଆମକୁ ମଣିଷ ବନାଏ। ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଏଇ ସଂଘର୍ଷର ସମୟ ଆମକୁ ଏନ୍ଜୟ କରିବା ଦରକାର, କାରଣ ଏଇ ସମୟରେ ସାଙ୍ଗମାନଙ୍କ ସହ ସେ ମୁହୂର୍ତ୍ତ ଆଉ ମାଣ୍ଡୁ ସାଙ୍ଗରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ପ୍ରେମର ସେ ପ୍ରତିଟି ସୁଗନ୍ଧ, that's priceless. ଯେବେ ଗୋଟେ ପିଲାର ସ୍ୱପ୍ନ ପୂରଣ ହୁଏନି, ଏ ସମାଜ ତାର ବହୁତ ମଜା ନେଇଥାଏ। ଯେମିତି ମିଷ୍ଟର ରବର୍ଟ କହିଥିଲେ, "Fuck the society." ଏ ସମାଜର କାମ ଲୋକଙ୍କୁ ତଳକୁ ଟାଣିବା, କାରଣ ତାଙ୍କ ପାଖରେ ସ୍ୱପ୍ନ ନାହିଁ, ହେଲେ ତମ ପାଖରେ ଅଛି। ତମ ସ୍ୱପ୍ନ ପୂରଣ ହେବ କି ନାହିଁ ମୁଁ ଜାଣିନି, ମୋ ସ୍ୱପ୍ନ ପୂରଣ ହେବ କି ନାହିଁ ସେଟା ବି ମୁଁ ଜାଣିନି, ହେଲେ ଜାଣିଛି ବା ସେତିକି, ଜୀବନର ଏ ସଂଘର୍ଷର ଚଲା ବାଟରେ ଆମେ ସବୁଦିନ ବାଟବଣା ହେଇଯିବା। ବେଳେବେଳେ ମନେ ପଡ଼େ ସେ କଥା, କୋଉଠି ଥିଲି, ଆଜି କୋଉଠି ଅଛି। ସାଙ୍ଗମାନଙ୍କ ସେ ପ୍ରତିଟି ମୁହୂର୍ତ୍ତ, ମାର ସେ ହାତରନ୍ଧା ଭାତ। ମୁଁ ଜିତ୍ ହାସିଲ କରିପାରେ କି ନପାରେ, ହେଲେ ଏ ସଂଘର୍ଷର ଲଢ଼େଇରେ ମୁଁ ପ୍ରତିଦିନ ଲଢ଼ୁଥିବି।